ସେବଡେ ସର୍ବେଶ୍ୱର ବେହେରାଙ୍କ ଉପରେ ହୋଇଥିବା ବୋମା ମାଡ଼ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୂଚନା ଅଧିକାର ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅପରାଧୀଙ୍କୁ ତୁରନ୍ତ ଗିରଫ ଦାବି ସହ ଷଡଯନ୍ତ୍ରର ଖୁଲାସା କରିବା ପାଇଁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ପୂର୍ବରୁ ସୂଚନା ଅଧିକାର କର୍ମୀଙ୍କୁ ହୋଇଥିବା ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିବା ପ୍ରତିବାଦରେ ଡିଜି କାର୍ଯ୍ୟାଳୟ ସମ୍ମୁଖରେ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଦାବିକୁ ନେଇ ଡିଜିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବେ ସୂଚନା ଅଧିକାର କର୍ମୀ। ତେବେ ଯାହା ସୂଚନା ଆସୁଛି ଯେ ସର୍ବେଶ୍ୱର ବେଉରିଆ ଯିଏ ରହିଥିଲେ ସୂଚନା ଅଧିକାର କର୍ମୀ, ତାଙ୍କୁ ଯେଉଁଭଳି ଭାବେ ବୋମାମାଡ଼ କରାଗଲା, ଏହା ସହିତ ପୂର୍ବରୁ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ମଧ୍ୟ ହତ୍ୟା କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତକୁ ସଠିକ୍ ରୂପେ ସାମ୍ନାକୁ ଅଣାଯାଇନି। ତେବେ ଏହାର ପ୍ରତିବାଦରେ ସୂଚନା ଅଧିକାର କର୍ମୀ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି। ଶାସକ ନେଇ ଚାଲୁଛୁ, ଆମ ପ୍ରତିନିଧି ଇମ୍ରାନ ଖାନ ଅଛନ୍ତି ବାବଦରେ ଆଲୋଚନା ପାଇଁ। ଇମ୍ରାନ, ଯାହା ସୂଚନା ଆସୁଛି କି ଯେ ଆଜି ସୂଚନା ଅଧିକାର କର୍ମୀମାନେ ପ୍ରତିବାଦ କରୁଛନ୍ତି, ଯେହେତୁ ତାଙ୍କରି ମଧ୍ୟରୁ ଯେଉଁମାନେ ଦୁର୍ନୀତି ବିରୋଧରେ ମୁହଁ ଖୋଲୁଛନ୍ତି ତାଙ୍କୁ କେତେବେଳେ ହତ୍ୟା କରାଯାଉଛି, କେତେବେଳେ ଆକ୍ରମଣ କରାଯାଉଛି, କ'ଣ ତାଜା ଚିତ୍ର ସାମ୍ନାକୁ ଆସୁଛି ଇମ୍ରାନ? ନିମିତ୍ତ ଦେଖନ୍ତୁ, ଯେଉଁଥିରେ ଆପଣ ରାଜ୍ୟରେ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଆକ୍ରମଣ କରାଯାଉଛି, ହତ୍ୟା ସେମାନଙ୍କୁ କରାଯାଉଛି, ଏବଂ କିଛି ଦିନ ପୂର୍ବରୁ ଯାଜପୁର ଜିଲ୍ଲାର ବିଶିଷ୍ଟ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରାଙ୍କ ଉପରେ ବୋମାମାଡ଼ ହୋଇଥିଲା, ଏବଂ ସେଥିରେ ଯେହେତୁ ଧର୍ମଶାଳାର ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମ୍ପୃକ୍ତି ଥିଲା, ତାଙ୍କୁ ଗିରଫ କରିବା ପ୍ରତିବାଦରେ ମଧ୍ୟ ଦାବି ଉଠୁଥିଲା, ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଷଡଯନ୍ତ୍ରକାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେବ, ସେମାନେ କେବେ ଧରିବେ ତାକୁ ନେଇକି ମଧ୍ୟ ଦାବି ଉଠୁଛି। ଏବଂ ତା ସହିତ ଯେଉଁ ଅନ୍ୟ ସୂଚନା ଅଧିକାର କର୍ମୀ ଅଛନ୍ତି ସେମାନଙ୍କୁ ଯେଉଁ ହତ୍ୟା କରାଯାଇଛି, ତାଙ୍କର ଯେଉଁ ସମ୍ପୃକ୍ତ ଅଛନ୍ତି ଅଭିଯୁକ୍ତ ମାନେ, ସେମାନଙ୍କୁ କେବେ ଗିରଫ କରାଯିବ ଦୃଶ୍ୟ ଦେଖେଇବି। ସୂଚନା ଅଧିକାର କର୍ମୀ ଅଭିଯାନ ପକ୍ଷରୁ ଡିଜିଙ୍କ ଅଫିସ ବା ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଏଠି ସ୍ଲୋଗାନ ଦିଆଯାଉଛି, ପ୍ରତିବାଦ କରାଯାଉଛି, ଏବଂ ପ୍ରତିନିଧି ଦଳ ଯାଇକି ଡିଜିଙ୍କୁ ଭେଟିବେ, ଦାବି ପତ୍ର ଦେବେ। ଆମ ସହିତ ଅଛନ୍ତି ସୂଚନା ଅଧିକାର ଅଭିଯାନର ଆବାହକ ଅଛନ୍ତି ପ୍ରଦୀପ ପ୍ରଧାନ, ତାଙ୍କ ଠାରୁ ଆମେ ସେଥିରେ ଆଲୋଚନା କରିବା। ପ୍ରଦୀପ, ଆଜି ଯେଉଁ ଆସିଛନ୍ତି, ଯେଉଁ ଡିଜିଙ୍କୁ ଭେଟିବେ, କ'ଣ ଦାବି ସବୁ ଜଣାଇବେ ଡିଜିଙ୍କୁ ଭେଟିକି? ଆକ୍ଚୁଆଲି ସର୍ବେଶ୍ୱର ବେହେରାଙ୍କ ଉପରେ ଯେଉଁ ବୋମାମାଡ଼ ହେଲା, ପ୍ରାୟ ଆସି 12 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କିଏ ଷଡ଼ଯନ୍ତ୍ରକାରୀ ଏବଂ କେଉଁମାନେ ଅପରାଧ ଘଟଣା ଘଟାଇଛନ୍ତି ତା'ର କୌଣସି ଖୁଲାସା ହେଲା ନାହିଁ। ଆଜି ସକାଳୁ ଯାହା ଆମେ ଶୁଣୁଥିଲୁ, ଏସ୍ପି ଗୋଟେ ପ୍ରେସ୍ ମିଟ୍ କରି କହିଛନ୍ତି ଯେ ଆମେ ଆରେଷ୍ଟ କରିଛୁ, କିନ୍ତୁ କାହାକୁ ଆରେଷ୍ଟ କଲେ ତାକୁ ମିଡ଼ିଆରେ ଦେଖାଇଲେ ନାହିଁ, ବା ତାଙ୍କ ନାଁ ବି ମଧ୍ୟ ବି ଡିସ୍କ୍ଲୋଜ୍ କଲେ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ କୌଣସି ନା କୌଣସି ଜାଗାରେ ପୋଲିସ ଏ ଘଟଣାଟାକୁ ତଦନ୍ତ ଠିକ୍ ଭାବରେ କରୁନାହିଁ, ଏବଂ ଘଟଣାଟାକୁ ସପ୍ରେସ୍ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏବଂ ଏଇ ଯେଉଁ ବୋମାମାଡ଼ ହେଇଛି, ବୋମାମାଡ଼ରେ ଯିଏ ରିଲୁ ବେହେରା, ସର୍ବେଶ୍ୱର ବେହେରାଙ୍କର ଧର୍ମପତ୍ନୀ, ଯିଏ FIR ଦେଇଥିଲେ, ଏପର୍ଯ୍ୟନ୍ତ ହେଲାଣି ସେ FIR ରେଜିଷ୍ଟ୍ରେସନ କଲେ ନାହିଁ, ଏବଂ ଯିଏ ମୁଖ୍ୟ ଅପରାଧୀ ବୋଲି ଆଲିଗେସନ୍ ସେ ଆଣିଛନ୍ତି, ଯିଏ ସ୍ଥାନୀୟ ବିଧାୟକ ପ୍ରଣବନ୍ତ ରାୟ, ତାଙ୍କୁ ମଧ୍ୟ ବି ଏପର୍ଯ୍ୟନ୍ତ ମଧ୍ୟ ବି ତଦନ୍ତର ପରିସରଭୁକ୍ତ କରାଗଲା ନାହିଁ। ଯେଉଁ ଖଣିଆମୀ ମାଫିଆମାନେ ଆଙ୍କ ପଛରେ ଅଛନ୍ତି, ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ତାଙ୍କୁ ମଧ୍ୟ ବି ତଦନ୍ତର ପରିସରଭୁକ୍ତ କଲା ନାହିଁ। ତେଣୁ କୌଣସି ନା କୌଣସି ଜାଗାରେ ପୋଲିସ ଏ ଘଟଣାଟାକୁ ରଫଦାପ କରି ଚେଷ୍ଟା କରୁଛି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛି, ଏବଂ ଅପରାଧୀ ଯେଉଁମାନେ ଘଟାଇଛନ୍ତି ଷଡ଼ଯନ୍ତ୍ରକାରୀ, ଯିଏ ବିଧାୟକ ପ୍ରଣବନ୍ତ ରାୟ, ତାକୁ ପୋଲିସ ସୁରକ୍ଷା ଦେଇକରି ଏ କାମ କରୁଛି। ତେଣୁ ଆମେ ସେଥିପାଇଁ ଆଜି ଆସିଛୁ, ଡିଜିଙ୍କି ଭେଟିବୁ, ଏସବୁ କଥା ଆପ୍ରାଇଜ୍ କରିବୁ ଯେ କେଉଁଭଳି ଭାବରେ ରାଜ୍ୟବ୍ୟାପୀ ସୂଚନା ଅଧିକାରୀମାନଙ୍କୁ ହତ୍ୟା କରାହେଉଛି, ମିଥ୍ୟା କେସ୍ କରାହେଉଛି। ଆପଣ ଜାଣିଥିବେ ଶ୍ରୀକାନ୍ତ ପାଗଲଙ୍କ ନାଁରେ ମଧ୍ୟ ବି ଏଇଭଳି ଭାବରେ ମିଥ୍ୟା କେସ୍ କରିକି ତାଙ୍କୁ ଜେଲ୍ ପରାଯାଇଛି। ବିଷ୍ଣୁ ସେଟ୍ର ପଦ ସେଠି ଯେ ଜଣେ ଦୁର୍ନୀତିଗ୍ରସ୍ତ IAS ଅଧିକାରୀ କେଉଁଭଳି ଭାବରେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ କେସ୍ କରିଥିବାରୁ, ତାଙ୍କ ସମ୍ପର୍କରେ ସେ ଲେଖିଥିବାରୁ, ଆଜି ତାଙ୍କୁ ସେ ତାଙ୍କୁ ମିଥ୍ୟା କେସ୍ କରିକି ପୋଲିସ ଆଜି ଥାନା ଜେଲ୍ରେ ପୁରେଇଛି। ତେଣୁ ରାଜ୍ୟବ୍ୟାପୀ ଯେଉଁଭଳି ଭାବରେ ସୂଚନା ଅଧିକାରୀମାନଙ୍କୁ ହତ୍ୟା କରାହେଉଛି, ମିଥ୍ୟା କେସ୍ କରି ଜେଲ୍ ପରାଯାଉଛି, ସେମାନଙ୍କ ମଣାତ୍ମକ ଆକ୍ରମଣ ହେଉଛି, ତା'ର ପ୍ରତିବାଦରେ ଆମେ ଆସିଛୁ, ଡିଜିଙ୍କୁ ଆଜି ଭେଟିବୁ, ଆଜି ଦାବିପତ୍ର ପ୍ରଦାନ କରିବୁ, ଏବଂ ଅନୁରୋଧ କରିବୁ ଯେ ସୂଚନା ଅଧିକାରୀମାନଙ୍କୁ ସୁରକ୍ଷା ଦିଆଯାଉ, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ରାଜ୍ୟକୁ ଲୁଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ଯେଉଁମାନେ ତା ବିରୁଦ୍ଧରେ ଲଢ଼ୁଛନ୍ତି ତାଙ୍କୁ ପୋଲିସ ସୁରକ୍ଷା ଦେବା ଭିତରେ ମୋର ପୋଲିସ ଏଠି ହଇରାଣ କରୁଛି, ପୋଲିସ ଘଟଣାକୁ ସପ୍ରେସ୍ କରୁଛି, ଏବଂ କୌଣସି ତଦନ୍ତକୁ କରିବା ପାଇଁ ସୁଯୋଗ ଦେଉନି। ଅଲଟିମେଟଲି କ'ଣ ହେଉଛି ନା, ଅପରାଧୀମାନେ ଯେଉଁମାନେ ଘଟଣା ଘଟୁଛନ୍ତି ସେମାନେ ଆହୁରି ଉତ୍ସାହିତ ହେଉଛନ୍ତି, ଏବଂ ଶାସକ ଦଳର ବିଧାୟକ, ଶାସକ ଦଳର ଖଣି ବେପାରୀ ସମସ୍ତ ଇମ୍ରାନ, ଆଜି ରାଜ୍ୟରେ ସୂଚନା ଅଧିକାର କର୍ମୀମାନେ ଅସୁରକ୍ଷିତ, ଯଦି ସେମାନେ ସ୍ୱର ଉଠାଉଛନ୍ତି ତାଙ୍କ ଉପରେ ଏଭଳି ଭାବେ ଆକ୍ରମଣ କରାଯାଉଛି ଏବଂ ଏମିତି ହତ୍ୟା ଧମକ ଦିଆଯାଉଛି ଏବଂ ଏମିତି ଭାବେ ସେମାନଙ୍କ ଜୀବନକୁ ବିପଦକୁ ଟାଣି ନିଆଯାଉଛି, ଆଉ କେତେବେଳେ ମିଥ୍ୟା କେସ୍ରେ ଫସାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ, ଆମକୁ ଆମ ପ୍ରତିନିଧି ଦାସ ସଳଖ ଆମ ସହିତ ଆଲୋଚନା କରୁଥିଲେ ଏବଂ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ।